नमस्कार प्रश्नकाल स्वागत करुच्छी शांतिभूषण आज प्रश्नकाल प्रसंग रही टीका और चिकित्सा चिंता राज्य में टीकाकरण चलती देश में टीकाकरण चलती तेज प्रश्न हूँ राज्य में केते लोक टीका ने केमी टीकाकरण चलती देश में वर्तमान सुधा केते लोक टीका नहीं सारे चिकित्सा कथा जी आप देखिए राज्य में कोरोना को मुकाबला करने आमर जहाँ भित्तिमि अच्छी स्वास्थ्य विभाग भित्तिमि ताेत प्रस्तुत कोरोना को मुकाबला करने वर्तमान स्थित देश में कौन अच्छी स्थित राज्य में कौन अच्छी स्थित आज आम यही प्रसंग में प्रश्नकाल आलोचना करवा सबुठ बड़ कथा हो बर्तमान करोनार जो पॉजिटिविटी रेट तथ्य जहाँ आसी ओडिशा हूँ उद्वेगजनक स्थित अच्छी जो 22 राज्य रही ओडिशा रही पॉजिटिविटी रेट रही 23% अर्थात 15% रु अधिक जो राज्य गुड़िक पॉजिटिविटी रेट अच्छी ओडिशा सामिल अच्छी कथा किसी समय पूर्व कही केन्द्र सरकार नीति आयोग जे सदस्य अच्छे वीके पॉल से कथा कही ओडिशा कथा जब आप देखिए ओडिशा रे वर्तमान आरंभ हो जाएगी गोटे प्रकार राजनीति टीका को नहीं कारण जो टीका दि जाऊँगी नवीन मार्का टीका को नहीं आपत्ति उठाई बीजेपी बीजेपी साधारण संपादक पृथ्वीराज हरिचंदन अभियोग करते जे गोटे प्रकार प्रचार टीका दवा बाहन प्रचार आरंभ कर बीजेडी जो टीका दि जा लोक मूपर एक ग्रीन रंगर एक कार्ड दि जाऊँगी जो थे नवीन पट्टनायक फोटो रही कहुच्छ जो टीका दि जाए हूँ सब नवीन पट्टनायक दौरान किंतु बीजेपी अभियोग जी टीका ओडिशा लोक दि जाऊँगी तार 25% होड़शा सरकार दौरान बाकी टीका हूँ केन्द्र दौर वर्तमान सुधा सारा देश में 18 कोटी अधिक लोक टीका नहीं सारे ओडिशा ए संख्या हूँ 50 लक्ष यदि परसेंटेज को आपड़ देखिए निश्चित भाव में ओडिशा 2 कोटी लोक 18 वर्ष अधिक अच्छा 18 रु 44 वर्ष भितर जो टीका दि जा कथा 2 कोटी अधिक लोक टीका दि जा कथा कि वर्तमान सुधा टारगेट जदि आप देखिए मात्र 11% आम आचिव करें सारा देश कथा मुझे कहती आम आलोचना को जी कि तथ्य प्रथम नजर पकातु यो तथ्य हूँ पॉजिटिविटी रेट रे एथर देखु वेस्ट बेंगल आंध्र प्रदेश ओडिशा नागालैंड यू तथ्य अच्छी ओडिशा 23.3% रही पॉजिटिविटी रेट जो कथा मुझे पूर्व कहती ओडिशा संक्रमण व पॉजिटिविटी रेट जो अच्छी बढ़ुची जदिओ ये पूर्व सप्ताह 24% थी एथरक 23% को टिके कमी तथापि स्थिति उद्वेगजनक अच्छी एक वीके पॉल कहते कि समय पूर्व तथ्य हस्तगत होता और द्वितीय कथा हूँ जो टीका को नहीं राजनीति अच्छी भारत में जहाँ स्थित अच्छी ये हूँ देखु चित्र देखु ये ओडिशा स्थित देखु ओडिशा रही 23.3% एवं अन्य राज्य तुलन में जो 22 राज्य कथा मुझे कहती 22 राज्य में वर्तमान 15% रु अधिक जेहेतु पॉजिटिविटी रेट रही 31% रही 31.9% अच्छी वेस्ट बेंगल और आंध्र प्रदेश अच्छी 24% ओडिशा अच्छी 23.3% पॉजिटिविटी रेट तो यह सब स्थित को आम नहीं आलोचना करवा नागालैंड पंडुचेरी और आसाम चित्र आपड़ देखुंत सबुठ बड़ कथा हूँ टीकाकरण को नहीं जो अभियान चली अभियान में वर्तमान राजनीति पशि यही जेहेतु जो टीका दि जाऊँगी टीका नापर लोक एक ग्रीन कार्ड दि जाऊँगी से फोटो रोच नवीन पट्टनायक नहीं बीजेपी आपत्ति उठाऊ आम सह जो अतिथि रही है परिचय कराई बीरंची त्रिपाठी रही बीजेपी मुखपात्र सिप्रा मल्लिक बीजेडी नेत्री पूर्वतन विधायिका से आम सहित सामिल हे सहित आम सहित प्रज्ञा महांती कांग्रेस नेत्री से बालेश्वर जोड़ी हे समस्त को स्वागत करुँ आलोचना को प्रथम बीरंची बाबू आपंप जो टीका को नहीं वर्तमान राजनीति आरंभ हो आपु जानाप चाहूँगी आपंकर आपत्ति कहीं बीजेपी आपत्ति कहीं टीका तो केन्द्र दौर राज्य मध्य किसी टीका स्वतंत्र भाव में किण दि जाऊँगी जदि केन्द्र दौरान टीकारे मोदी फटो रोचे तेल राज्य दौरान टीकारे नवीन बाबू फटो रही असुविधा कौन आपंकर आपत्ति कहीं देखो कथ हमें जो प्रकार महामारी चली महामारी समय राजनीतिर ऊर्धर रहीबार आवश्यकता अच्छी व्यक्तिगत प्रचार प्रसार गोटे कथा आज दिन में महामारी को सामना करवा गोटे कथा आमे देखा केन्द्र सरकार तरफ विभिन्न समय रे विभिन्न कंपनी के जो प्रकार भाव में प्रोत्साहन देकर टीका को बाहर करवा एवं दुईटी टीका स्वदेशी टीका भारत वर्ष उत्पादन हवा छोटिया कथा नुह या पूर्वर मध्य देखीचु 45 वर्षर ऊर्ध जो मैंने अच्छा से संपूर्ण मागणा टीकाकरण करने केन्द्र सरकार तरफ वर्तमान सुधा टीका जोगे दि चली एवं ओडिशा परिप्रेक्षी जदि देखा ओडिशा को मध्य पर्याप्त परिमाण टीका आसी आज किंतु जो कथा राज्य सरकार दायित्व जहाँ को से श्रृंखलित कर बंटन करार दायित्व से कथा को से करूना आज विभिन्न टीका विशृंखला हूँ कौटी बीरंजी बाबू विशृंखला कौटी हूँ आपंकर आपत्ति कहीं मुझे प्रश्न पचार उत्तर रखुदू जो आपत्ति कहीं जदि
କେନ୍ଦ୍ରର ଟିକାରେ ରହିଛି ମୋଦିଙ୍କ ଫଟୋ, ରାଜ୍ୟ ଟିକାରେ ନବୀନଙ୍କ ଫଟୋ ରହିଲେ ଆପଣଙ୍କର ଆପତ୍ତି କାହିଁକି? ନାଇଁ, ମୁଁ ସେଇ କଥା କହୁଛି ଶାନ୍ତି ବାବୁ, ମୋର କହିବା କଥା ହେଉଛି ଆଜି ରାଜ୍ୟ ସରକାରଙ୍କର ଯେଉଁ ଟିକା ଦେବାର ଯେଉଁ ବ୍ୟବସ୍ଥା, ତାକୁ ଆଜି ଶୃଙ୍ଖଳିତ ମଧ୍ୟ ସେ କରିପାରୁନାହାନ୍ତି। ଆଜି ରାଜ୍ୟ ସରକାର କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା କେତେ ନିଜସ୍ୱ ବ୍ୟବସ୍ଥାରେ ଟିକା କିଣିକିରି ଆଣିକିରି ଓଡ଼ିଶାରେ ଦେଲେଣି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯୋଜନାରେ, ରାଜ୍ୟ ସରକାରଙ୍କର ଅର୍ଥରେ ଟିକା ଗୋଟେ ପ୍ରକାର ନାହିଁ କି ବରାବର ଆସିଛି ଓଡ଼ିଶାକୁ। ସେ ପରିପ୍ରେକ୍ଷୀରେ, ସେ ପରିସ୍ଥିତିରେ ଯଦି ନିଜର ନାଁ ନେବା ପାଇଁ ବିଜୁ ଜନତା ଦଳର ସିମ୍ବଲ ସେଇ ନେଳିଆ କାର୍ଡ ଦେବା ପାଇଁ ସେମାନେ ଚାହିଁବେ, ସ୍ୱାଭାବିକ ଭାବରେ ଆମେ ପ୍ରଶ୍ନ ଉଠାଇବୁ। ଯେତିକି ଟିକା ଓଡ଼ିଶା ଲୋକଙ୍କୁ ମିଳିଛି ତାର 25% ଓଡ଼ିଶା ସରକାର ନିଜେ କିଣିକି ଦେଇଛନ୍ତି, ଏକଥା ତ ଆପଣଙ୍କ ନେତା କହୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦ୍ର ଏକଥା କହିଛନ୍ତି 25% ଦିଆଯାଇଛି, ତାହେଲେ ଅସୁବିଧା କେଉଁଠି ରହିଲା? ଆପଣ କୁହନ୍ତୁ, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ପାଖାପାଖି ମାନେ 17 ଲକ୍ଷ ଟିକା ଓଡ଼ିଶାକୁ ଦେଇଛନ୍ତି। ମୋତେ ଆପଣ କୁହନ୍ତୁ, ଓଡ଼ିଶା ସରକାର କେତେ କିଣିଛନ୍ତି? ଓଡ଼ିଶା ସରକାର କିଣିଲେ କେଉଁଠୁ? ତେଣୁ ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଟିକା ଆସୁଛି, ଓଡ଼ିଶା ସରକାର ନିଜ ବ୍ୟବସ୍ଥାରେ କେତେ କିଣିଛନ୍ତି? 25% କ'ଣ 5% ବି କିଣିନାହାନ୍ତି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି, ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ଆପଣ ଟିକେ ଆଉଥରେ ତଥ୍ୟ ଉପରେ ନଜର ପକାନ୍ତୁ। ଯେଉଁ କଥା କୁହାଯାଉଛି ଯେ ପଜିଟିଭିଟି ରେଟ୍ ଯାହା ଉଦ୍ବେଗଜନକ ସ୍ଥିତି ରହିଛି ଓଡ଼ିଶାର, ଇଏ ହେଉଛି ପୁରା ତାଲିକା। ରାଜ୍ୟ ତାଲିକା ଦେଖନ୍ତୁ, ଏଠି ଓଡ଼ିଶାର ରହିଛି 23.3%, ଅର୍ଥାତ୍ ଓଡ଼ିଶା ରହୁଛି ଉଦ୍ବେଗଜନକ ସ୍ଥିତିରେ ପଜିଟିଭିଟି ରେଟ୍ରେ। ଯଦିଓ ପୂର୍ବ ସପ୍ତାହରେ 24% ଥିଲା, ଏବେ କମିଛି, ତଥାପି ଉଦ୍ବେଗଜନକ ସ୍ଥିତି ରହିଛି, ଏକଥା କହୁଛନ୍ତି ଭିକେ ପଲ। ଏବଂ ଆମେ ଆସିବା ଆଲୋଚନାକୁ ଆସିବା, ଯାହା ମୁଁ ପ୍ରଶ୍ନ ପଚାରୁଥିଲି ପ୍ରଜ୍ଞା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଦଳ ଆଜି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ରାଜ୍ୟରେ ଯାହା କରୋନା ମୁକାବିଲା ପାଇଁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବା ଯେଉଁ ପ୍ଲାନ୍ ଗତକାଲି ପ୍ରସ୍ତୁତ ହୋଇଛି ସର୍ବଦଳୀୟ ବୈଠକରେ, ସେଥିରେ ବିରୋଧୀ ଦଳଗୁଡ଼ିକର ଭୂମିକା ନଗଣ୍ୟ ରହିଛି ବା ବିରୋଧୀ ଦଳଗୁଡ଼ିକୁ ପଚରାଯାଇନାହିଁ, ତାଙ୍କ ପରାମର୍ଶକୁ ଗ୍ରହଣ କରାଯାଇନାହିଁ। ଗାଁରେ ଯେଉଁ ସଂକ୍ରମଣ ବ୍ୟାପୁଛି ସେଥିପାଇଁ ଯେଉଁ ପ୍ଲାନ୍ ବା ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି ତାକୁ କଂଗ୍ରେସ ଦଳ ଠିକ୍ ଭାବରେ ଦେଖୁନାହିଁ ବା ସେ ପ୍ଲାନ୍କୁ ଗ୍ରହଣ କରୁନାହିଁ। ଆପଣଙ୍କର କ'ଣ କହିବାର ଅଛି ଯେ ଟିକାକରଣ ଚାଲିଛି ଗୋଟେ ଦିଗରେ, ଗୋଟେ ଦିଗରେ ହେଉଛି କରୋନା ମୁକାବିଲା ପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି, ଏ ଦୁଇଟି ଯାକ ଠିକ୍ ଚାଲିଛି ନା ଏଥିରେ ବ୍ୟତିକ୍ରମ ରହିଛି କେଉଁଠି? ଦେଖନ୍ତୁ, ଏଠି ଦୁଇଟି ଯାକ ଭିତରେ ସାମଞ୍ଜସ୍ୟ ନାହିଁ। ଦୁଇଟି ଯାକ ଦେଖନ୍ତୁ ଗୋଟେ ଗୋଟେ ରାସ୍ତା ନେଇକି ଚାଲିଛି, ଯୋଉଟା ଆଜି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଏ ବ୍ୟବସ୍ଥାର ବିଫଳତା ଆମେ ନିଶ୍ଚିତ ଭାବରେ ଦୃଢ ଭାବରେ କହିବୁ। ଏ ଯୋଉ ଗୋଟେ ପରିଚାଳନାରେ ପୁରା ଅସଫଳତା ଆଉ ତ୍ରୁଟିଗତ ରହିଛି। ପ୍ରଥମ ଲହର ଯେତେବେଳେ ଆସିଥିଲା ଆପଣ ନିଶ୍ଚିତ ଭାବେ ଜାଣିଥିଲେ, ଗଞ୍ଜାମରେ ସେତେବେଳେ ହୁଁ ହୁଁ ବଢିଲା, ହୁଁ ହୁଁ ମାତ୍ରାରେ ବଢିଲା, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ଜାଗା, ସେ ଜାଗାରେ ଯେତେବେଳେ ହୁଁ ହୁଁ ବଢିଲା ସେ ତାକୁ ରକ୍ଷା କରିପାରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ନିଆଯାଇଲା ସେ ଜାଗାରେ ଆସ୍ତେ ଆସ୍ତେ ସେଠି ସୁଧାର ଆସିଲା। ଆଜି ଦ୍ୱିତୀୟ ଲହରରେ ଆମେ ନିଶ୍ଚିତ ଭାବରେ କହିବୁ ପଦକ୍ଷେପ ନିଶ୍ଚୟ ନିଆଯାଇଥିଲା ବୋଲି ଆଜି ସେ ଜାଗାରେ ସୁଧାର ଆସିପାରିଛି। ତାହେଲେ ଯଦି ପ୍ରକୃତରେ ଯେତେବେଳେ April 15 ଯଦି ପ୍ରକୃତରେ ଦୃଢ ପଦକ୍ଷେପ ନିଆଯାଇଥାନ୍ତା ଆଉ ଠିକ ପଦକ୍ଷେପ ନିଆଯାଇଥାନ୍ତା, ଆଜି କଣ ଏଇ କୋଭିଡ ପରିଚାଳନାରେ ଏଭଳି ଅପାରଗତା ଦେଖାଯାଇଥାନ୍ତା, ଏଭଳି ତ୍ରୁଟି ଦେଖାଯାଇଥାନ୍ତା? ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ସବୁ ନିୟନ୍ତ୍ରଣାଧୀନ ଅଛି, ଯଦି ପ୍ରକୃତରେ ନିୟନ୍ତ୍ରଣାଧୀନ ଅଛି ତାହେଲେ ମହିଳାଟି ଆଇସିୟୁରେ ବେଡ୍ ପାଇଲା ନାହିଁ, କାହିଁକି 8 ଘଣ୍ଟା ଆମ୍ବୁଲାନ୍ସ ଭିତରେ ବୁଲି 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 ଶେଷ ନିଶ୍ୱାସ ତ୍ୟାଗ କରିଦେଲା ନବବଧୂଟେ? ତାହେଲେ ଏଠି ଅପାରଗତାର ପ୍ରଶ୍ନ ଆସୁଛି କି ନାହିଁ, ତ୍ରୁଟି ଆସୁଛି କି ନାହିଁ? ଏଠି ଏମାନେ କହୁଛନ୍ତି ଗୋଟେ, କହୁଛନ୍ତି ଗୋଟେ, ଦେଖାଣନ୍ତୁ ସେ ହାତୀ ଦାନ୍ତ ଦେଖେଇବାକୁ ଗୋଟେ, ଖାଇବାକୁ ଗୋଟେ। ମୁଁ ତ କହିବି ଏଠି ପରିଚାଳନା ପୁରା ଯାକ ତ୍ରୁଟି ଯାକ ଫେଲ୍ ମାରିଛି। ଆଜି କହୁଛନ୍ତି ସରପଞ୍ଚକୁ ହାତରେ ଆମେ କ୍ଷମତା ଦେଇଦଉଛୁ, ସରପଞ୍ଚ ମାନେ କରିବେ, ଯାଇଥିଲେ କୁଆଡେ ଏତେ ଦିନ ହେଲାଣି? ଆଜି ଗାଁରେ ସଂକ୍ରମଣଙ୍କ ସଂଖ୍ୟା 57% ବଢିଗଲାଣି, ଗ୍ରାମାଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା ବଢିଗଲାଣି, ଯୋଉଠିକି ବିଗତର ପ୍ରଥମ ଲହରରେ ସଂଖ୍ୟା କମ ଥିଲା ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବେଶୀ ଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣ, ଗୋଟେ ହଉଛି ସଂକ୍ରମଣ କଥା, ଯୋଉ ଟିକା କଥା ମୁଁ ପଚାରୁଥିଲି ଯେ ଏବେ ଯୋଉ ଟିକା ଦିଆଯାଉଛି ରାଜ୍ୟ କହୁଛି ଯୋଉ ଟିକା ରାଜ୍ୟ ଦଉଛି ନିଜ ପଇସା ଖର୍ଚ୍ଚ କରିକି ସେଥିରେ ନବୀନ ବାବୁଙ୍କ ଫଟୋ ରହିବ, ଯୋଉମାନେ ଟିକା ନେବେ ସେମାନଙ୍କୁ ଏକ ଗ୍ରୀନ କାର୍ଡ ମଧ୍ୟ ଦିଆଯାଉଛି, ଯାହାକୁ ନେଇ ବିଜେପି ଆପତ୍ତି ଉଠାଉଛି, ଜୀବନ ନେଇଯାଉଛି, ଲୋକ ମରି ଯାଉଛନ୍ତି, ପ୍ରତି ଘରେ ଘରେ ଯୋଉ ବର୍ତ୍ତମାନ ଭୟାନକ ପରିସ୍ଥିତି, ଏଠି ଆମେ କାହାର ଫଟୋ ନେଇକି ଆଲୋଚନା କରିବୁ? ଦୁଃଖ ବି ଲାଗୁଛି, କେମିତି ବିଜେପି କହୁଛି ମୋ ଫଟୋ ରହିବ, ବିଜେଡି କହୁଛି ମୋ ଫଟୋ ରହିବ, ଏ ସମ୍ବେଦନଶୀଳ ଇସ୍ୟୁ ବିଷୟରେ ଯେ ମଣିଷ ମରି ଯାଉଛି ତାକୁ ବଞ୍ଚେଇବାକୁ ଆମେ ଦେଇପାରୁନୁ, ବେଡ୍ ଦେଇପାରୁନୁ, ଆଇସିୟୁ ଦେଇପାରୁନୁ, ଅକ୍ସିଜେନ୍ ପହଞ୍ଚି ପାରୁନାହିଁ ଲୋକଙ୍କୁ, ଆମେ କହୁଛୁ
ଲୋକଙ୍କ ଜୀବନ ବଞ୍ଚାଇବା ଆମର ଦାୟିତ୍ୱ ଏ ପରିସ୍ଥିତିରେ ତାହା କଟ ରହିବ ଏକଦ ବିଗତ ଦିନରେ ସେମିତି ଗୋଟେ ଯୋଉ ଆପଣଙ୍କ ସ୍ୱଚ୍ଛ ଭାରତ ନେଇକି ଗୋଟେ ଅଭିଯାନ ଭିତରେ ଠିକ ଅଛି ମୁଁ ଆପଣଙ୍କୁ ଟିକେ ଅଟକଉଛି ସିପ୍ରା ମ୍ୟାଡମ୍ ଆମ ସହିତ ଅଛନ୍ତି ବିଜେଡି ପୂର୍ବତନ ବିଧାୟିକା ସିପ୍ରା ମ୍ୟାଡମ୍ ଯୋଉ ବର୍ତ୍ତମାନ ଟିକାକରଣ ଚାଲିଛି ସେଥିରେ ଆପତ୍ତି ଉଠାଉଛି ବିଜେପି ଯେ ଯୋଉ ଟିକା ରାଜ୍ୟ ଦେଉଛି କିଣିକି ସେଥିରେ 25% ରହିଛି ରାଜ୍ୟର ଭାଗ ଟିକାରେ କିନ୍ତୁ ସେଥିରେ ଫଟୋ ରହୁଛି ଯେଉଁ ଟିକା ନେବା ପରେ ଗ୍ରୀନ୍ କାର୍ଡ଼ ସେଥିରେ ନବୀନ ବାବୁଙ୍କ ଫଟୋ ରହୁଛି ନବୀନ ବାବୁଙ୍କ ଦସ୍ତଖତ ମଧ୍ୟ ରହୁଛି ସେ କାର୍ଡ଼ ମଧ୍ୟ ଆପଣ ଦେଖିଥିବେ ତାକୁ ନେଇକି ବିଜେପି ଆପତ୍ତି ଉଠାଉଛି କ'ଣ କହିବେ ଆପଣ ନାଇଁ ଶୁଣନ୍ତୁ ବର୍ତ୍ତମାନ ଆମର କାମ ହେଉଛି ଏ ଯୋଉ ଏତେ ବଡ଼ ପ୍ୟାଣ୍ଡେମିକ ଯୋଉ ଆସି ପହଞ୍ଚିଛି ଯୋଉ ମହାମାରୀ ତାର କେମିତି ଆମେ ସାମ୍ନା କରିବା ତାକୁ କେମିତି ଫେସ୍ କରିବା ଏବଂ ଆମ ଲୋକମାନଙ୍କୁ କେମିତି ଆମେ ବଞ୍ଚେଇ ପାରିବା ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇଟା ତ କାହାର ଫଟୋ କୋଉଠି ରହିଲା ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଯଦି ରହିଲା ସେଥିରେ କାହାର କିଛି ଅସୁବିଧା କ'ଣ ଅଛି ମୁଁ ବି ବୁଝିପାରୁନି ଯଦି ବି ମୁଖ୍ୟମନ୍ତ୍ରୀ ଯିଏକି 2,000 କୋଟି ଟଙ୍କା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଭ୍ୟାକ୍ସିନେସନ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଛନ୍ତି ଯେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବେ ନୋ କଜାଲିଟି କିଛି ବି କୋଉଠି ଯେମିତି କଜାଲିଟି ବିଜେପି କହୁଛି ଆପଣ ପ୍ରଚାର କରୁଛନ୍ତି ଟିକା ଦବା ବାହାନରେ ପ୍ରଚାର ଚାଲିଛି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ କୌଣସି ପ୍ରଚାର ନୁହେଁ ଆପଣଙ୍କୁ ବର୍ତ୍ତମାନ ଯଦି ଏଇଟା ପ୍ରଚାର ବୋଲି ଲାଗୁଛି ତାହେଲେ ସେଇଟା ଗୋଟେ ଭ୍ରମ ବୋଲି ମତେ ମୋର ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଭ୍ରମ ମୁଁ ଆସିବି ମୁଖ୍ୟମନ୍ତ୍ରୀଙ୍କ ଆସିବି ଆପଣଙ୍କ ପାଖକୁ ଏବେ କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର ବ୍ରେକ୍ ପରେ ଆମେ ଯିବା ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି ଟିକାକରଣ ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ କରୋନା ମୁକାବିଲାରେ ଓଡ଼ିଶା କେତେ ଦୂର ବର୍ତ୍ତମାନ ଫଳପ୍ରଦ ହୋଇଛି ସରକାରଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଆଲୋଚନା କରୁଛେ ଯେ ସରକାରଙ୍କର ଟିକା ଓ ଚିକିତ୍ସା ଚିନ୍ତା ରବିବାବୁ ଆପଣ କୁହନ୍ତୁ ଯାହା ସ୍ୱାସ୍ଥ୍ୟ ଭିତ୍ତିଭୂମି ବର୍ତ୍ତମାନ ରହିଛି ତା ତଥ୍ୟ ମଧ୍ୟ ମୋ ପାଖରେ ଅଛି ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି ଯେ ରାଜ୍ୟରେ ବର୍ତ୍ତମାନ 4,953 ଡାକ୍ତର ପଦବୀ ଖାଲି ଆଇସିୟୁ ବେଡ୍ ଭେଣ୍ଟିଲେଟର ଆ ଉପରେ ଯଦି ଆପଣ ନଜର ପକାଇବେ ତାହେଲେ ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ ବୋଲି କୁହାଯାଇ ପାରିବ କାରଣ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ ହସ୍ପିଟାଲ ସଂଖ୍ୟା ହେଉଛି 0.18% ବେଡ୍ ରହିଛି 0.92% ଆଇସିୟୁ ବେଡ୍ ରହୁଛି 0.92% ଭେଣ୍ଟିଲେଟର ରହୁଛି 0.92% ଏବଂ ଟେଷ୍ଟିଂ ଲାବୋରେଟରୀ ରହୁଛି 0.55% ତ ଏହା ଭିତରେ ଆମେ କରୋନାକୁ ମୁକାବିଲା କରିବାରେ ବର୍ତ୍ତମାନ ସୁଦ୍ଧା କେତେ ସଫଳ ହୋଇଛେ ପ୍ରଥମ ଲହର ବେଳେ ଯାହା ପଦକ୍ଷେପ ଥିଲା ଏବେ ଯାହା ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ ତାକୁ ଆପଣ କେମିତି ଦେଖୁଛନ୍ତି ରବିବାବୁ ପ୍ରଥମ ଲହରରେ ଆପଣ କହିପାରିବେ ଯେ ହଠାତ୍ ହେଇଗଲା ଆମର ଭିତ୍ତିଭୂମି ନଥିଲା କିନ୍ତୁ ଏଇ ବର୍ଷକ ଭିତରେ ଆମର ଭିତ୍ତିଭୂମିରେ କୌଣସି ସାମାନ୍ୟତମ ଉନ୍ନତି ଆମେ କରିପାରିନାହୁଁ ବହୁ ଅନେକ ଜାଗାରେ ସେଇଟା କମିଯାଇଛି ଆପଣ ଦେଖିବେ ବର୍ତ୍ତମାନ ତ ଗ୍ରାମାଞ୍ଚଳରେ ଯାଇ ପହଞ୍ଚିଗଲାଣି ଏଥର କରୋନା ଭାଇରସ ପୁରା ଗ୍ରାମାଞ୍ଚଳରେ ପଶିଗଲାଣି ଏବଂ ଗ୍ରାମାଞ୍ଚଳରେ ବସିଲାଣି ଏବଂ ପଜିଟିଭ ରେଟ୍ ଯାହା ଅଛି ଓଡ଼ିଶାରେ ଏବଂ ଗ୍ରାମାଞ୍ଚଳ ଯୋଉ ପରିମାଣରେ ବର୍ତ୍ତମାନ ଯାଇଛି ସେଠି ବର୍ତ୍ତମାନ ମୁକାବିଲା କରିବାକୁ ହେଲେ ଆପଣ ଏତେ ଦିନେ ନିବାସ ବସିଗଲା ପରେ ବର୍ତ୍ତମାନ କହିଲେ ପଞ୍ଚାୟତ ମାନଙ୍କୁ ଗାଁକୁ ସରପଞ୍ଚ ମାନଙ୍କୁ କ୍ଷମତା ଦେଇଦେବୁ ଡିସେଣ୍ଟ୍ରାଲାଇଜେସନ କରିବୁ ଦ୍ୱିମାସକାର କଲେ ନାହିଁ ଏବଂ ସେଠି ଇନଫ୍ରାଷ୍ଟ୍ରକ୍ଚର ଅଛି କି ସରପଞ୍ଚ ମାନଙ୍କୁ କ୍ଷମତା ଦେଇଦେଲେ ହେଇଯିବ କି କେବଳ ଆଶା କର୍ମୀ ମାନଙ୍କ ଉପରେ ନିର୍ଭର କରି ବିଜେଡି ମଧ୍ୟ ସେ କଥାରେ ଏକମତ ହେବ ଯେ ଆଶା କର୍ମୀମାନଙ୍କୁ ଦାୟିତ୍ୱ ଦେଇ କରୋନା ଲଢ଼େଇ ଜିତି ହେବ କି ସିପ୍ରା ମ୍ୟାଡମ୍ ଯଦି ଆପଣ ଶୁଣୁଛନ୍ତି ଆପଣ ଟିକେ ସଂକ୍ଷେପରେ ଉତ୍ତର ଦିଅନ୍ତୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ମୁଁ ଆପଣଙ୍କୁ କହିଲି ତଥ୍ୟ ରଖିଲି ଆପଣ କୁହନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ କରୋନା ଲଢ଼େଇ ଯେମିତି ଚାଲିଛି ଏଥିରେ ଆମେ କେତେ ସଫଳ ହେବା ଭିତ୍ତିଭୂମି ଦେଖିକି ଶୁଣନ୍ତୁ କରୋନା ଲଢେଇରେ ଓଡ଼ିଶା ବର୍ତ୍ତମାନ ମୋ କଥା ଶୁଭୁଛି ତ ଆଜ୍ଞା ଆଜ୍ଞା କୁହନ୍ତୁ ହ୍ୟାଲୋ ଆଜ୍ଞା କୁହନ୍ତୁ ଶୁଭୁଛି କୁହନ୍ତୁ କରୋନା ଲଢେଇରେ ଓଡ଼ିଶା ବର୍ତ୍ତମାନ ଓଡ଼ିଶା ସବୁଠୁ ଅଲଗା 6ଟା ଷ୍ଟେଟ୍କୁ ଓଡ଼ିଶା ବର୍ତ୍ତମାନ ଅକ୍ସିଜେନ୍ ଯୋଗାଉଛି ଆଜ୍ଞା ନିଜର ଅକ୍ସିଜେନ୍ର ଆବଶ୍ୟକତାକୁ ମିଟ୍ କରି ଆନାଦର 6 ମେଜର୍ ଷ୍ଟେଟ୍ ଭାରତବର୍ଷର ତାକୁ ଓଡ଼ିଶା ବର୍ତ୍ତମାନ 1200 metric tons ଅକ୍ସିଜେନ୍ ଯୋଗାଉଛି ଅଲଗା ଷ୍ଟେଟ୍ ମାନଙ୍କୁ କାହିଁକି ନା ଆମେ ବାରମ୍ବାର ଏଇଭଳି ପ୍ୟାଣ୍ଡେମିକକୁ ଏଇଭଳି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରି ଆମ ଭିତରେ ଗୋଟେ ନ୍ୟାଚୁରାଲ ଶକ୍ତି ଗୋଟେ ଷ୍ଟ୍ରେଙ୍ଥ ଗୋଟେ କ୍ରିଏଟ୍ ହେଇଛି ଯେ ଆମେ କେମିତି ଏଇସବୁ ଦୁର୍ବିପାକକୁ ସାମ୍ନା କରିପାରିବା ଆମେ ଡ୍ରଟ୍କୁ ଫେସ୍ କରୁଛୁ ସାଇକ୍ଲୋନ୍କୁ ଫେସ୍ କରୁଛୁ ଫ୍ଲଡ୍କୁ ଫେସ୍ କରୁଛୁ ବିଭିନ୍ନ ହିଟ୍ ଅକ୍ସିଜେନ୍ ଯୋଗାଇବାରେ
सरकार कहते जे आमर प्रमुख भूमिका रही किंतु आपण अवगति निम्ते मुझे आपको सूचाई देवाई चाहे जो ऑक्सीजन जाऊँगी स्टील प्लांट गुड़िकर ही जाऊँगी आरएसपी रू जाऊँगी प्रमुख भाव में ओडिशा रू आरएसपी रू जाऊँगी ना तथ्य तथ्य पर आसतु सुप्रा मैडम सरकार जो सतट ऑक्सीजन प्लांट यापे या कि ऑक्सीजन प्लांट याशार सतट हवा कथा कि बर्तमान आमर जेतिकी रिक्वायरमेंट अच्छी ऑक्सीजन रे आवश्यकता जेतिकी अच्छी ताकु फेस करी सारिला परे मध्य ताकु मीट करी परे तापरे आमे दिल्ली को महाराष्ट्र को तेलंगाना को नै आपण देइ छंती किंतु मुटा प्रश्न पचारु तार उत्तर रखंतु ओडिसा रो ऑक्सीजन उत्पादन नै जो सातटी प्लांट हबा कथा हेछि कि हां कोंतु आमर से सतोटी प्लांट पाई तार बेस वर्क चली जो मेजर मेजर फैक्ट्री गुड़ा जो कंपनीज मैंने अच्छा महानदी कोल फील्ड टू आरंभ करी हाइड्रो पावर टू ओडिशा हाइड्रो पावर टू आरंभ करी से माने सोशल रेस्पोंसिबिलिटी को गवर्नमेंट एंड कंपनीज एम मिसिकी से प्लांट को केमिति डेवलप करेंगे से पदकेप निरंजी कहतु प्रकृत ऑक्सीजन जोगाइबार तथ्य सत कौन नहीं देखंतु सिप्रा मैडम आगरो विधायिका थिले मु सिप्रा मैडम को कहुचे आज ओडिशा रे कोनोसी भी गोटे मेडिकल कॉलेज हो कि जिलार जो डिस्ट्रिक्ट मेडिकल हॉस्पिटल हो हेडक्वार्टर मेडिकल हॉस्पिटल कोनोसी गोटे भी मेडिकल रे राज्य सरकार निजस्व ऑक्सीजन प्लांट नाही एवं द्वितीय कथा होची ओडिशा सरकार निजस्व मध्य ओडिशा भितर कौनसी गोटे ऑक्सीजन प्लांट नथिला परे भी से जदि कहबे जे आमे जोगौचु ऑक्सीजन ताहले तो निश्चित भाव हास्यास्पद कथा आज से कही पारंती आरएसपी कथा हो कि अन्यान्य कथा मुख्यमंत्री एते चिट्ठी लेखंती मते गोटे मुख्यमंत्री को चिट्ठी देखाई दियंतु जे मुख्यमंत्री को गोटे चिट्ठी कारण अमुक कंपनी अमुक प्रदेश को चिट्ठी माने तो निजे देखु सारा विश्व देखु ओडिशा सरकार कि भावे निजर आवश्यकता को मीट करी सारिला परे सिप्रा मैडम जहाँ बिरंची बाबू कहिले प्रकृत में हॉस्पिटल गुड़िक जो तैयारी हवा कथा सातटी जगह हवा कथा वर्तमान सुधा कौन सी जगह तैयारी होना आम आलोचना करुचे प्रज्ञा मैडम आप चाहिए जो तथ्य मो पाखे अच्छी कोविड सिचुएशन समय जो हेल्थ इंफ्रास्ट्रक्चर कथा आलोचना करुचे ओडिशार स्थान बा ओडिशा पुअर कैटेगोरी जाउची जोठी भेरी पुअर कैटेगोरी रे आसाम वेस्ट बंगाल जाउछंती एवं गुजरात जम्मू काश्मीर एमाने एवरेज कैटेगोरी जाउछंती तो एठी हमरो प्रश्न उठुची जे किछि राज्य अछंती जो माने बेटर कैटेगोरी जाउछंती जेमति कि तेलंगाना पंजाब तमिलनाडु एमाने एमानकर इंफ्रास्ट्रक्चर भलो अछि तो एठी आपनको प्रश्न ओडिशा रा जहाँ स्वास्थ्य भित्तिभूमि अछि मु आपनको ग्राफिकली मध्य तथ्य दउथिली एबे आमे कोरोना जहाँ मुकाबला करुछे गाँव रे कोरोना प्रवेश कलाणी सरकार कहउछंती सब ठीक चालिछि प्रज्ञा मैडम प्रथमे त कहि भी देखंतु शांति बाबू जेते बेले प्रमिला मैडम कहतले भारी दुख लागुछि दुख परिताप जे वर्तमान ओडिसा रे आमे मुख्यमंत्री तांकर स्ट्रेटजी तयारी करके रखिछंती ऑक्सीजन रखिछंती सब प्रकार मौजूद करछंती ताले आईसीयू रे जेते बेले कहतले 70% भाग आमर प्रथम बेड संरक्षित अछि ताले प्रतिदिन काहे कि मृत्यु हार बढि चलिछि मोर प्रथम प्रश्न द्वितीय प्रश्न अपन को पचारिबा कि होछि प्रमिला मैडम को जेते बेले बंडा अंचल सिप्रा मैडम छथि आदिवासी अंचल से जगह वर्तमान संक्रमण बहुत भाव व्यापी गए वर्तमान जो माने जाउछते मेडिकल टीम दुख लगुच परिताप विषय कहते बुले सारापर जे एटी गोटे अवेयरनेस आयोजन वर्तमान दरकार रही आवश्यकता रही प्रदूषित आदिवासी अंचल भितर अवेयर करने को पड़ा कोरोना संबंध में शोले कौन सुप्रा मैडम आप कहे जहाँ कहे प्रज्ञा मैडम प्रश्न पचारे आगुरी कहीं अवेयर करते बंडा घाटी हूँ नियमगिरी हूँ कहीं आपड़ से लोकों पूर्व अवेयर करते जो गाँव में कोरोना पशिला आदिवासी अंचल पशिला से कहते सचेतनतार आवश्यकता रही सिप्रा मैडम निश्चित भाव सचेतनतार आवश्यकता रही पूर्वर भी अवेयर करने कथा कि बंडा आदिवासी एभली एक से गोटे संप्रदाय एक संप्रदाय से भितर क्या भी से प्रवेश करने दिखती ना से सब बेले गोटे क्लोज एयर टाइट वाटर टाइट कंपार्टमेंट रहा भाया संप्रदाय कोलोज करके रखती तथापि भी आमर जो मेडिकल टीम हो आशाकर्मी हो
ଏମାନେ ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ବହୁତ ଚେଷ୍ଟା କରୁଛନ୍ତି। ବିରଞ୍ଜ ବାବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ହେଉଛି, ଆଗରୁ ହେଇନଥିଲା, ଏକଥା ମଧ୍ୟ ମାନୁଛନ୍ତି ସିପ୍ରା ମ୍ୟାଡ଼ାମ ସଂକ୍ଷେପରେ। ନାଇଁ ଦେଖନ୍ତୁ, ମୋତେ ଆପଣ କୁହନ୍ତୁ, ବଣ୍ଡା ଅଞ୍ଚଳ କିମ୍ବା ଯେଉଁ ଡଙ୍ଗରିଆ କନ୍ଧ ଅଞ୍ଚଳ, ସେ କଥା ତ ଗୋଟେ ପାର୍ଟ ଅଛି। ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେଉଁ ପ୍ରକାର ପହଞ୍ଚିବା କଥା ରାଜ୍ୟ ସରକାର ପହଞ୍ଚେଇ ନାହାନ୍ତି, କିନ୍ତୁ ମୁଁ କହୁଛି ସେଇ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଥିଲା ଗୋଟେ ସମୟରେ, ଗଞ୍ଜାମକୁ ମଡେଲ ହିସାବରେ ଗତ ଥରକ ରାଜ୍ୟ ସରକାର ଗଞ୍ଜାମର ମଡେଲ ହେଉଛି। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ଟେଷ୍ଟ ନିଶ୍ଚିତ ଭାବରେ ସମୟ ସରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାର ଟେଷ୍ଟିଂ ଉପରେ ଯାହା ଯେମିତି ଗୁରୁତ୍ୱ ଦେବା କଥା ସେମିତି ଗୁରୁତ୍ୱ ଦେଲେ ନାହିଁ, ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି 3T ଥିଲା, ଏବେ 4T ହେଲାଣି। ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଚିକିତ୍ସାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଟ୍ରିଟମେଣ୍ଟକୁ, କିନ୍ତୁ ସେମିତି ଓଡ଼ିଶା ସରକାର ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ, ଯେଉଁଥିପାଇଁ ଗାଁରେ ସଂକ୍ରମଣ ବଢ଼ିଲା। ସରକାର କହୁଥିଲେ ପ୍ରଥମେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ସୀମାରେ ସିଲ୍ କରିବେ, ପ୍ରବେଶ କରିବା ପାଇଁ ଅନୁମତି ଦେବେ ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ଯେ ପଜିଟିଭିଟି ରେଟ୍ରେ ଓଡ଼ିଶା ଯେଉଁ 22 ରାଜ୍ୟ ଭିତରେ ସ୍ଥାନ ପାଇଛି, 23.3% ପଜିଟିଭିଟି ରେଟ୍ ଅଛି, ଯାହା ସ୍ଥିତି ଉଦ୍ବେଗଜନକ ବୋଲି କୁହାଯାଉଛି। ସମୟ ସରିଛି, ପ୍ରଶ୍ନକାଳକୁ ୱେଟ୍ ରଖିବା। ନମସ୍କାର।